ନା କ'ଣ? ବିବାନ ତମ ଗାଁ ନା? କୁଆଳୁ। ତମ ଜିଲ୍ଲା ନା? ଢେ। ଆଚ୍ଛା ତମ ଥାନା? ତମ ଥାନା ନା? ହଁ ତମ ରାଜ୍ୟର ନା? ଇଏ ଗୁଡ୍ ବୟ। ହଁ ଆଉ ତମ ଦେଶର ନା? ଦେଶର ନା? ନାଇଁ ଦେଶର ନା? ହଁ ଗୁଡ୍ ବୟ। ଆଚ୍ଛା ଆଉ କ'ଣ ପାଠ ଶିଖିଛୁ? ପୁଅ ଜନି ଜନି କହିଦେଲୁ। କହିଦେ ପୁଅ ସେଇଟା କୋଉ କ'ଣ ନାହିଁ। ତୁ ଏତେ ପାଠ ପଢ଼ାନି। ତୁ ଆଗ ଜନି ଜନି କହିଦେଲୁ। ହଁ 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 ତାପରେ ଟେଲି ଲା କ'ଣ? नो ପାପା। ତାପରେ ଓପନ୍ ୟୋର ମାଉଥ୍। କ'ଣ? ସେଇଟା କ'ଣ? ସେଇଟା କ'ଣ ଚଲାଉଛୁ କ'ଣ? ଟ୍ରକ୍। ଟ୍ରକ୍ ଉପରେ କିଏ ବସିଛି? ବୁଟାକୁ କ'ଣ କହନ୍ତି ଇଂଲିଶରେ? ହୁର୍ସ। ଆଚ୍ଛା ଆଉ ଏଇଟା କ'ଣ? ଗାଈକୁ କ'ଣ କହନ୍ତି? ହମା କ'ଣ କହନ୍ତି ଇଂଲିଶରେ? ବ୍ଲାକ୍ କଲର୍ ମୁଁ ଜାଣିଛି ଯେ କ'ଣ କହନ୍ତି?